କଂଗ୍ରେସ ପୂର୍ବତନ ସାଂସଦ ସଞ୍ଜୟ ଭୋଇ ଆଜି ବିଜେପିରେ ବିଧିବଦ୍ଧ ଭାବେ ଯୋଗଦାନ କରିଛନ୍ତି। ସେ ଆସ ତାଙ୍କର ପ୍ରତିକ୍ରିୟା ରଖିବା ଯେ କ'ଣ ପାଇଁ ଆଜି କଂଗ୍ରେସ ଛାଡ଼ି ବିଜେପିରେ ଜଏନ୍ କଲେ, ସେ ଆସର ତାଙ୍କର ପ୍ରତିକ୍ରିୟା ରହିବ। ଆଜ୍ଞା କ'ଣ କହିବେ? ପ୍ରଥମତଃ ଆପଣଙ୍କୁ ଅର୍ଗସ୍କୁ ସ୍ୱାଗତ କରିବି। ଆଜି ଆପଣ କଂଗ୍ରେସ ଛାଡ଼ି ବିଜେପିରେ ଯୋଗଦାନ କଲେ, କ'ଣ ପାଇଁ ମୁଖ୍ୟ ବିଜେପି ଜଏନ୍ କରିବା ମୁଖ୍ୟ କାରଣ ହେଲା, ମୁଁ ବିଜେପିର ଯେଉଁ ମୁଖ୍ୟ ଧାରାରେ ଚାଲିଛି, ଏବେ ଯେଉଁ ପ୍ରବାହଟା ଚାଲିଛି, ଲୋକଙ୍କର ସେବା କରିବାର ଗୋଟେ ମନୋଭାବଟେ ରହିଛି ତାଙ୍କର। ପାର୍ଟି ସବୁବେଳେ କାମ କରୁଛି, ଲୋକଙ୍କୁ ଉପକୃତ କରିବ, ନୂଆ ନୂଆ ସ୍କିମ୍ ଆଣୁଛି ଗାଁ ଗାଁରେ। ଆମର ଏଇ ଓଡ଼ିଶା ବି ଆମର ପଶ୍ଚିମ ଓଡ଼ିଶା ଅବହେଳା ହେଇକରି ବହୁତ ରହିଛି, ତ ଆମେ ଆମର ନିଜ ଦଳରେ ରହିକରି କିଛି କାମ କରିପାରିବିନି ମୁଁ ଜାଣିଛି। ଏତେ ସମୟ ମୁଁ ବସିକି ରହିଲା ଅପେକ୍ଷା ନିଜର କଣ୍ଟ୍ରିବ୍ୟୁସନ୍ କିଛି ଦେଇପାରିବି, ନିଜକୁ କେମିତି କାମରେ ଲଗାଇ ପାରିବି, ତ ବିଜେପି ମୁଁ ଆକର୍ଷିତ ହେଇଛି। ଶ୍ରୀଯୁକ୍ତ ନରେନ୍ଦ୍ର ମୋଦୀ ଜୀ, ନାଡ୍ଡା ଜୀ ଏବଂ ଆମ ଧର୍ମେନ୍ଦ୍ର ବାବୁ, ସମୀର ବାବୁ, ସମସ୍ତେ ଆମ ନେତୃମଣ୍ଡଳୀ ବହୁତ ଆଗରୁ ଚିହ୍ନା ପରିଚୟ, ଆଜି ବୋଲି ନାହିଁ, ବହୁତ ଆଗରୁ ଚିହ୍ନା ପରିଚୟ। ତ ସେଇ ଜିନିଷଟା ମୋତେ ମୌକା ମିଳିଛି ଲୋକଙ୍କ ସେବା କରିବା ପାଇଁ, ସେଥିପାଇଁ ମୁଁ ଜଏନ୍ କରିଛି। ଦେଖୁଛୁ ଆପଣ କଂଗ୍ରେସରେ ଥିଲେ, ଆପଣଙ୍କ ଦଳ ତ ମୁଖ୍ୟ କ'ଣ କ'ଣ ଅବହେଳା କଲା ଯେଉଁଥିରେ ଆପଣ ବାଧ୍ୟ କି ବିଜେପିରେ ଯୋଗଦାନ? ଅବହେଳା କିଛି ମୁଁ ସେମିତି କହିବିନି, ମୁଁ ତ କଂଗ୍ରେସରୁ ବି ମୁଁ ବହୁତ କିଛି ଶିଖିଛି, ମୋତେ ମୁଁ ଉପକୃତ ହେଇଛି, ମୁଁ ସେଇଟା କହୁନି। କିନ୍ତୁ ଏଇ ସମୟର କଂଗ୍ରେସ ଆଉ ସେ ସମୟରେ କଂଗ୍ରେସରେ ବହୁତ ଫରକ ରହିଛି। କେମିତି କ'ଣ ପ୍ରଚାର କରିବି, କେମିତି ପ୍ରଚାର କରିବି, ଯେମିତି ପ୍ରଚାର କରାହୁଏ ଲୋକଙ୍କ ପାଇଁ ଯାଇ ଯାଇ ଗାଁ ଗାଁକୁ ଯାଇକିରି ମଞ୍ଚରେ ଯାଇକିରି, ମୋତେ ମୋର ଅଞ୍ଚଳ ସେଇଟା ମୁଁ ଆଗରୁ ଲଢ଼ିଥିଲି ବି, ଲୋକମାନେ ଜାଣିଛନ୍ତି, ତାଙ୍କ ଆଗକୁ ଗଲେ ନିଶ୍ଚିତ ରୂପରେ ଗୋଟେ ଭଲ ପ୍ରଚାର। କୁଲ୍ତା ସମୟରେ ଲୋକ ଆପଣ କୁଲ୍ତା ଭୋଟର କେତେ ପ୍ରଭାବିତ କରିବେ? କାହିଁକିନା ମୁଖ୍ୟମନ୍ତ୍ରୀଙ୍କୁ ଯାଇକି କିଛି ଦିନ ପୂର୍ବରୁ କୁଲ୍ତା ଲୋକ ଯାଇକି ଭେଟିଛନ୍ତି। ଦେଖନ୍ତୁ କୁଲ୍ତା ସମାଜ ପ୍ରପର୍ଲି ଆପଣଙ୍କୁ ପଚାରୁଛନ୍ତି, ସମସ୍ତେ କୁଲ୍ତା ସମାଜ ବି ଉପକୃତ ହେବ ଏବଂ ସମସ୍ତେ ଉପକୃତ ହେବେ, ନଟ୍ ଓନ୍ଲି କୁଲ୍ତା ସମାଜ, ବହୁତ ସମାଜ ଅଛନ୍ତି, ଗଣ୍ଡା ସମାଜ ଅଛନ୍ତି, ବ୍ରାହ୍ମଣ ସମାଜ ଅଛନ୍ତି, ସମସ୍ତେ ଉପକୃତ ହେବେ ନିଶ୍ଚିତ ଭାବରେ। ମୁଖ୍ୟମନ୍ତ୍ରୀ କାଲି ଆସନ୍ତାକାଲି ଗସ୍ତ କରି ପ୍ରଚାର କରିବେ, ଏତେ ମନ୍ତ୍ରୀ ବିଧାୟକ ଥାଇ ମଧ୍ୟ କ'ଣ ଲୋକେ ସନ୍ତୁଷ୍ଟ ହେଇପାରିଲେନି? ଧାମନଗରରେ ଆପଣ ଦେଖିଲେ କେତେ ମନ୍ତ୍ରୀ ବୁଲୁଥିଲେ, କ'ଣ ହେଲା? ଯେଉଁଟା ଜନସାଧାରଣ କହିବେ, ଯେଉଁ ଜନସାଧାରଣ ଯେଉଁଟା ଫାଇନାଲ ଡିସିଜନ ଜନସାଧାରଣଙ୍କର, ଆଜ୍ଞା ଏମାନେ ଯାହା କହିବେ ସେଇଟା ହିଁ ଜୟଯୁକ୍ତ ହେବ। ଦେଖୁଥିଲେ ଆମ ସହ ଥିଲେ ସଞ୍ଜୟ ଭୋଇ, ଯିଏ ପୂର୍ବରୁ କଂଗ୍ରେସର ରହିଥିଲେ, କଂଗ୍ରେସ ଦଳରେ ରହିଥିଲେ, କେଉଁଠି ନା କେଉଁଠି କଂଗ୍ରେସ ଦଳରେ, ଯେଉଁ କଂଗ୍ରେସ ଦଳ ପୂର୍ବରୁ ଯେଉଁଭଳିଆ ସ୍ଥିତି ଥିଲା ଏବେ ତା ସ୍ଥିତି ନାହିଁ, ଯାହାକୁ ନେଇକି ମୋଦିଙ୍କ ଯେଉଁ କାର୍ଯ୍ୟକଳାପ ଯୋଜନା ଉପରେ କେଉଁଠି ନା କେଉଁଠି ଅଣୁପ୍ରାଣ ଦେଇ ବର୍ତ୍ତମାନ ସମୟରେ ସେ ବିଜେପିରେ ଯୋଗଦାନ କରିଛନ୍ତି। ପଦ୍ମପୁର କ୍ୟାମେରା ପର୍ସନ ଉମେଶ ମଳୟ ଭାଇ ଅର୍ଗସ୍ ନ୍ୟୁଜ୍।